ପିସିସି ସଭାପତି ପରିବର୍ତ୍ତନ ଭିତରେ କଂଗ୍ରେସରେ ହାଇ ଡ୍ରାମା। ନରସିଂହଙ୍କ ପରେ ତାରାଙ୍କ ଇସ୍ତଫା ଚର୍ଚ୍ଚା। ନୂଆ ସଭାପତିଙ୍କ ନାମ ଘୋଷଣା ପୂର୍ବରୁ ଦିଲ୍ଲୀରେ କଂଗ୍ରେସ ନେତାଙ୍କ ଡେରା। ନିଜ ଭିତରେ ଲଢ଼େଇରେ ଧ୍ୱଂସ ହୋଇଯିବ କି କଂଗ୍ରେସ? ରାଜ୍ୟ କଂଗ୍ରେସରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଗୋଟିଏ ପଟେ ପିସିସି ସଭାପତି ପରିବର୍ତ୍ତନ ପାଇଁ ମାନସ ମନ୍ଥନ ଚାଲିଥିବା ବେଳେ ବିଧାୟକଙ୍କ ଗୋଷ୍ଠୀ ବିବାଦ ମୁଣ୍ଡ ଟେକିଛି, ଯେଉଁଥିପାଇଁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପରେ କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ତାରାପ୍ରସାଦ ବାହିନୀପତି ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶରଦ ପଟ୍ଟନାୟକଙ୍କୁ ନୂଆ ପିସିସି ସଭାପତି କରିବାକୁ ଚାହୁଁଛନ୍ତି ହାଇକମାଣ୍ଡ, ଯାହାକୁ କିଛି ବିଧାୟକ ବିରୋଧ କରୁଥିବା ଚର୍ଚ୍ଚା ହେଉଛି। ଦଳୀୟ ମହଲରେ ଚର୍ଚ୍ଚା, ନରସିଂହ, ତାରା ଓ ରମେଶ ଶରଦକୁ ବିରୋଧ କରୁଥିବା ବେଳେ ସମର୍ଥନ କରୁଛନ୍ତି ସାଲୁଜା ଓ ଅଧିରାଜ। ଚର୍ଚ୍ଚା ହେଉଛି ଜୟଦେବକୁ ସଭାପତି ନ କରାଇବା ପାଇଁ ଶରଦଙ୍କ ସମର୍ଥନରେ ସ୍ୱର ମିଶାଇଛନ୍ତି ବର୍ତ୍ତମାନର ସଭାପତି ନିରଞ୍ଜନ ପଟ୍ଟନାୟକ। ତାରା ଓ ରମେଶ ଚାହୁଁଛନ୍ତି ଜଣେ ବିଧାୟକଙ୍କୁ ସଭାପତି କରାଯାଉ। ଏପଟେ ବିଧାୟକମାନଙ୍କ ଭିତରୁ ମହମ୍ମଦ ମୁକିମ୍ ନିଜେ ସଭାପତି ରେସ୍ରେ ଥିବାବେଳେ କିଛି ନେତା ତାଙ୍କୁ ଚାହୁଁନାହାନ୍ତି। ତେବେ ଦଳ ଭିତରେ ଚାଲିଥିବା ଏଭଳି ଘମାସାନକୁ ତାତ୍ସଲ୍ୟ କରି ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଜଣେ ନେତା ସଭାପତି ହେବା ପାଇଁ ଘରକୁ ଘର ଯାଇ ଲବି କରୁଛନ୍ତି। ସେ କୌଣସି ଇସ୍ତଫା ପାଇନାହାନ୍ତି ତ କିଛି କହିନାହାନ୍ତି। ମୁଁ ତାଙ୍କୁ ପଚାରିଲି, କେତେ ଜଣ ଇସ୍ତଫା ଦେଲେଣି କି? ନା, ମୁଁ ତ କିଛି ପାଇଲି। ଏ ସବୁ ଡ୍ରାମା। ମୋଷ୍ଟ ଜୁନିୟର ଜଣେ, ତାର ଏଡ଼େ ସାହସ, ଏତେ ପଇସା ତାର, ସେ ଚିହ୍ନିନି। ଆମେ କେତେ ବର୍ଷ ହେଲା ରାଜନୀତି କରୁଛୁ, ମୋ ପୁଅ ବୟସର, ସେ ଆସି କହୁଛି ମୁଁ ପାର୍ଟି ଚଳେଇ ଦେବି। ଏହାରି ଭିତରେ ଦଳର ବିଧାୟକ, ପୂର୍ବତନ ପିସିସି ସଭାପତି ଓ ଅନ୍ୟ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଦିଲ୍ଲୀ ଫେରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର। ଆସନ୍ତା ଗୋଟିଏ ସପ୍ତାହ ଭିତରେ ନୂଆ ପିସିସି ସଭାପତିଙ୍କ ନାମ ଘୋଷଣା ହେବାକୁ ଥିବାବେଳେ ପୁଣି ଦିଲ୍ଲୀ ଯାଇ ଡେରା ପକାଇଛନ୍ତି କିଛି ନେତା। ହଠାତ୍ ନେତାଙ୍କ ଏଭଳି ଦିଲ୍ଲୀ ଗସ୍ତ କଂଗ୍ରେସ ଶିବିରରେ କମ୍ପନ ସୃଷ୍ଟି କରିଛି। ସିଏଲ୍ପି ଲିଡର ନରସିଂହ ମିଶ୍ର ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି ରିଜାଇନ୍ ଦେଇଛନ୍ତି ବୋଲି କାହାର ପାଖେ ସଠିକ୍ ପ୍ରମାଣ ନାହିଁ। ଶୁଣା ହେଉଛି ବିଭିନ୍ନ ଲୋକଙ୍କୁ କିଏ ସେ ରିଜାଇନ୍ କରିଛନ୍ତି, କିନ୍ତୁ ସଠିକ୍ ତଥ୍ୟ ବା କିଏ ରେକର୍ଡ଼େଡ଼୍ ତଥ୍ୟ ଦେଇନାହାନ୍ତି ଏବଂ ରିଜାଇନ୍ ଦେଇଥିବାରେ ସେ କଥା ହାଇକମାଣ୍ଡ ବିଚାର କରିବ। କଂଗ୍ରେସର ଗୋଟେ ଫ୍ରିଡ଼ମ୍ ଅଛି, ସେମାନେ କହନ୍ତି, ତ ସେଥିପାଇଁ ଫ୍ରିଡ଼ମ୍ ଅଛି କହୁଛନ୍ତି। ନୂଆ ସଭାପତି ହେଲେ ସବୁ ଏକ ହେଇକରି ଲଢ଼ିବେ, ଅସୁବିଧା କୋଠି ନାହିଁ। ନୂଆ ପିସିସି ସଭାପତି ଘୋଷଣା ପୂର୍ବରୁ ନଅ ଜଣିଆ କଂଗ୍ରେସ ବିଧାୟକ ଦଳରେ ତିନୋଟି ଗୋଷ୍ଠୀ ହୋଇଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ନିଜ ପଦ ଛାଡ଼ିଥିବା ଦୁଇ ବିଧାୟକଙ୍କୁ ହାଇକମାଣ୍ଡ କିପରି ମନାଉଛନ୍ତି ଓ ନୂଆ ପିସିସି ସଭାପତି ଗୋଷ୍ଠୀ କନ୍ଦଳକୁ କେମିତି ମ୍ୟାନେଜ୍ କରୁଛନ୍ତି ତାହା ଉପରେ ନଜର। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।